ବୈପାରିଗୁଡ଼ା ବ୍ଲକରେ ବସବାସ କରୁଥିବା ଦୁରୁଆ ସମ୍ପ୍ରଦାୟର ଲୋକଙ୍କୁ କେବେ ମିଳିବ ଆଦିବାସୀ ମାନ୍ୟତା? ଗାଁଠାରୁ ଜିଲ୍ଲା, ପଲ୍ଲୀଠାରୁ ଦିଲ୍ଲୀ ଯାଏ ଆମେ ସବୁଠିକୁ ଯାଉଛୁ ଏବଂ ଆମେ ଆଦିବାସୀ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଡକାଯାଇ ଆମ ପରମ୍ପରା ଦୁରୁଆ ନାଚ ନାଚି ଲୋକମାନଙ୍କୁ ଉତ୍ସାହିତ କରୁଛୁ। ଆଉ କେତେଦିନ ଯାଏ ଆଦିବାସୀ ବୋଲି ନାଚ କରୁଥିବୁ? ମାତ୍ର ସରକାରୀ ସ୍ତରରେ ଆମେ କେବେ ଆଦିବାସୀ ମାନ୍ୟତା ପାଇବୁ? ତାହାର ଉତ୍ତର ଦେବେ କି ସରକାର ବୋଲି ଏବେ ଦୁରୁଆ ଜାତିର ଲୋକ ସିଧାସଳଖ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ ମଧ୍ୟ କରିଛନ୍ତି। ରାଜ୍ୟ ଆଦିବାସୀ ଉତ୍ସବ କୋରାପୁଟ ଜିଲ୍ଲାର ଆଦିବାସୀଙ୍କ ପରବ ଉତ୍ସବ ସଭା ସମିତି ଦଳୀୟ କାର୍ଯ୍ୟକ୍ରମରେ ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମଗୁଡ଼ିକରେ ମଧ୍ୟ ସେମାନଙ୍କୁ ଆଦିବାସୀ ବୋଲି ମଞ୍ଚ ଉପରେ ଘୋଷଣା କରାଯାଉଛି। ମାତ୍ର ସରକାରୀ ଚାକିରି, ଉଚ୍ଚଶିକ୍ଷା ପାଇଁ ଆବେଦନ କରିବା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେମାନଙ୍କୁ ଆଦିବାସୀ ସମ୍ପ୍ରଦାୟର ଲୋକ ନୁହଁ ବୋଲି କୁହାଯାଉଥିବା ବେଳେ ନାଚ ପାଇଁ ହିଁ ଆମେ ଆଦିବାସୀ କି ବୋଲି ପ୍ରଶ୍ନ କରିଛନ୍ତି ଏହି ଦୁରୁଆ ଜାତିର ଲୋକେ। ସେମାନେ ପ୍ରକାଶ କରିଛନ୍ତି ଯେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ମାଲକାନଗିରି ଜିଲ୍ଲାରେ ଦୁରୁଆ ଜାତିକୁ ଆଦିବାସୀ ମାନ୍ୟତା ମିଳିଥିବା ବେଳେ ଆମକୁ କେବେ ଏହି ମାନ୍ୟତା ମିଳିବ ବୋଲି ବୈପାରିଗୁଡ଼ା ପରବ ମଣ୍ଡପରେ ଦୁରୁଆ ଜାତି ପକ୍ଷରୁ କୁହାଯାଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।